ନାଇଁ ନାଇଁ ଏଠି ନାହିଁ ତ ଏଇ ଆମର ରଘୁ ବାବୁ ଯେ ମାଛ କାଟନ୍ତି ତାର ଏଇଟା ମୁଁ ହେଇ କେତେଟା ଘର ଛାଡ଼ିକିରି ସିଆଡ଼େ ଯେ ବସିଟା ହେଇନି ଏ ବସିଟା ହେଇନି ନା ବସିଟା ଚାରିଆଡ଼େ ବୋଲିକିରି ଏଠି ପହଞ୍ଚିଲା ବେଳକୁ ଟିକେ ଗାଡ଼ି କମିଗଲା ନହେଲେ ଯେତିକି ଗାଡ଼ି ପାଖେ ହେଇଗଲାଣି ମୋ ସେଠି ଯେତିକି କହିଲି ପୁରା ଏମିତି ଗୋଟେ ଦମ୍ ନାଇଁନି କେମିତି ସରକାର ଏତିକି ଗାଡ଼ି ଆଉ ଏତିକି ଲୋକ ବାହାରିଲା ମାନେ ଇଲେକ୍ସନ ଗାରେ ପଇସା ଦେଲେ ନାଇଁ ପାରିବ ତେଲ ଦେବି ଖାଇକିଆ ଦେବି ପଇସା 500 ନାଇଁ ପାରିବ ଟିକେ ହେଇ ଯମୁନା ପଛରେ ପାଖାପାଖି